ଋତୁରାଜ ବସନ୍ତରେ ଆସିଥାଏ ଫଗୁଣ ବା ଫାଲ୍ଗୁନ ମାସ। ଆମ୍ବ ତୋଟାରେ କୋଇଲିର କୁହୁନାଦ ସହିତ ନିର୍ମଳ ଆକାଶରେ ସୁନେଲି ଜହ୍ନ ସହିତ ମୃଦୁ ମଳୟର ମୂର୍ଚ୍ଛନା ନେଇ ଆସିଥାଏ ରଙ୍ଗ ପର୍ବ ହୋଲି। ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରେ। ଆଜିର ଟପିକ୍ ହେଲା ଫଗୁ ଦଶମୀ କାହିଁକି ପାଳନ କରାଯାଇଥାଏ, କ'ଣ ରହିଛି ଏହି ଫଗୁ ଦଶମୀ ପଛର କାହାଣୀ କିମ୍ବଦନ୍ତୀ। ତ ଚାଲନ୍ତୁ ଜାଣିବା। ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଚାଚେରି ବେଶରେ ଦୋଳ ଗୋବିନ୍ଦ, ଦୋଳିରେ ଖେଳନ୍ତି ପରମାନନ୍ଦ, ଝିମିରି ଫଗୁକୁ ବାସ ଚନ୍ଦନ, ଦର୍ଶନ ଦିଅନ୍ତି ନନ୍ଦନନ୍ଦନ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଦୋଳଯାତ୍ରା ସାଧାରଣତଃ ଆରମ୍ଭ ହୋଇଥାଏ। ଉକ୍ତ ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ହେଉଛନ୍ତି ରାଧାକୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ଏହି ପବିତ୍ର ଫଗୁ ଦଶମୀକୁ ଦୋଳ ଦଶମୀ, ଯୁଗଳ ଦଶମୀ, ଚାଚେରି ଦଶମୀ, ବିମାନ ଦଶମୀ, ଦ୍ୱାରୀ ଦଶମୀ, ଦଣ୍ଡିଆ ଦଶମୀ କୁହାଯାଇଥାଏ। ଏହି ଦଶମୀ ତିଥିରୁ ଫଗୁ ବା ଅବିର ଦେବତାଙ୍କ ସେବାରେ ଲାଗୁଥିବା ହେତୁ ଏହି ଦଶମୀକୁ ଫଗୁ ଦଶମୀ କୁହାଯାଇଥାଏ। ତେଣୁ ସ୍ୱଭାବତଃ ରାଧାକୃଷ୍ଣ ମନ୍ଦିର ଗୁଡ଼ିକ ସେହି ଦିନଠାରୁ ଉତ୍ସବ ମୁଖର ହୋଇଉଠେ। ପୂର୍ଣ୍ଣିମା ପର୍ଯ୍ୟନ୍ତ ବୈଷ୍ଣବ ଧର୍ମାବଲମ୍ବୀଙ୍କ ମତ ଅନୁଯାୟୀ ବୃନ୍ଦାବନ ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଓ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରି ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳି ଖେଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରଦାନରେ ମଗ୍ନ ଥିଲେ। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷଣ ସାଜସଜ୍ଜା ସହିତ ମହା ଆଡ଼ମ୍ବରର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକ ଦ୍ୱାର ନିକଟକୁ ଯାଇଥାନ୍ତି। ପ୍ରାୟତଃ ପ୍ରତ୍ୟେକଙ୍କ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଇଥାଏ। ଠାକୁରଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ କୁହାଯାଇଥାଏ। ଭଗବାନ ସବୁବେଳେ ଭକ୍ତଙ୍କର ଏହା ହିଁ ପ୍ରତିପାଦନ କରିବା ବୋଧହୁଏ ଦ୍ୱାରୀ ଭୋଗର ଉଦ୍ଦେଶ୍ୟ। ଭକ୍ତମାନେ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲେ ମନ୍ଦିରରେ, ନୈବେଦ୍ୟ ଅର୍ପଣ କରୁଥିଲେ ଭଗବାନଙ୍କର ପୀଠସ୍ଥଳୀରେ। କିନ୍ତୁ ଦୋଳ ଉତ୍ସବ ପାଳନ କରୁଥିବା ବେଳେ ତାଙ୍କର ସୁଉଚ୍ଚ ସିଂହାସନ ଉପରୁ ଠାକୁର ଓହ୍ଲେଇ ଆସୁଥିଲେ ରାଜଦାଣ୍ଡକୁ, ଭକ୍ତର ଦ୍ୱାର ନିକଟକୁ। ସେମାନଙ୍କ ନିକଟକୁ ଯାଇ ଭକ୍ତି ନୈବେଦ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଦୋଳଯାତ୍ରା ବା ହୋଲି ଉତ୍ସବ। ରଥଯାତ୍ରା ବେଳେ ଯେଭଳି ଜଗନ୍ନାଥ ମହାପ୍ରଭୁ ନିଜ ସିଂହାସନ ଉପରୁ ରାଜଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବା ପାଇଁ, ଶ୍ରୀକୃଷ୍ଣ ଭକ୍ତମାନଙ୍କ ଠାରୁ ଭୋଗ ନେବା ପାଇଁ ଠିକ୍ ସେହିପରି ଦୋଳ ଉତ୍ସବ ବେଳେ ଚାଲି ଯାଇଥାନ୍ତି ଭକ୍ତମାନଙ୍କର ନିକଟକୁ। ପୁରୀ ମନ୍ଦିର ଭଳି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମହୋତ୍ସବ ସମାରୋହ ପାଳିତ ହୋଇଥାଏ। ସତରେ ଆମର ଏହି ହିନ୍ଦୁ ସଂସ୍କୃତି ପରମ୍ପରା ଅତି ନିଆରା। ଭଗବାନ ଭକ୍ତଙ୍କର, ଭକ୍ତ ମଧ୍ୟ ଭଗବାନଙ୍କର ଏହି ପର୍ବ ଗୁଡ଼ିକ ଶିଖାଇ ଦେଇ ଯାଇଥାଏ। ତ ଇଏ ଥିଲା ଦୋଳ ଦଶମୀ ପଛର କାହାଣୀ କିମ୍ବଦନ୍ତୀ। ଆଜି ପାଇଁ ଏତିକି। ଧନ୍ୟବାଦ। ସୁପ୍ତ ପୌରାଣିକ କଥାବସ୍ତୁକୁ ଉନ୍ମୋଚନ କରିବା ପାଇଁ ଏହା ହେଉଛି ମୋର ଏକ ଛୋଟ ପ୍ରୟାସ। ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ବିପ୍ଳବ। ଆଶା କରୁଛି ଏହି ବିପ୍ଳବରେ ଆପଣମାନେ ମୋର ସାଥ ଦେବେ, ମୋତେ ପ୍ରୋତ୍ସାହନ କରିବେ ଆଗକୁ ବଢ଼ିବା ପାଇଁ। ହିନ୍ଦୁ ସମ୍ବନ୍ଧୀୟ ଶାସ୍ତ୍ର, ପୁରାଣ, ପୂଜାବିଧି ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନଙ୍କ ପ୍ରତି ମୋର ଥିବା ଭଲ ପାଇବା ଏହା ଏକ ଏମିତି ପର୍ଯ୍ୟାୟରେ ଯାହା ହାରିବା ଜିତିବା ଗୋଟେ ବିଷୟ ନୁହେଁ, ପହଞ୍ଚିବା ମୋର ଲକ୍ଷ୍ୟ ନୁହେଁ କି ଅଟକିବା ମୋର ସ୍ୱଭାବ ନୁହେଁ। ଏହି ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଉପଲବ୍ଧି, ଯାହାକି ମୁଁ ଏଇଠି ଛାଡ଼ି ଯିବି ଦିନେ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥିବେ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ।